ଆପଣମାନେ ଦେଖିପାରୁଥିବେ ଏଇଟା ହେଲା ଆମ ଘର ରାସ୍ତା। ଆମ ଏଇଠୁ ବାସ୍ ଏତିକି ଆମର ପକ୍କା ରାସ୍ତା ହେଇଛି। ବାକି ଏଉଠୁ ପାଖରୁ ଏଇଠି 5-6 ବର୍ଷ ହେଇଗଲାଣି ଆମର ଆଉ ରାସ୍ତା ହିଁ ନାହିଁ। ମାନେ ଆମେ ଏଇ ରାସ୍ତାରେ ଯିବୁ କେମିତି? ଆପଣମାନେ ଦେଖନ୍ତୁ ଆମ ଏ ବାତ୍ୟା ଯେ କେନିଂ ମାନେ ଯାହାଟା ଆଜି ଲ୍ୟାଣ୍ଡଫଲ୍ କରିବ ବାଲେଶ୍ୱରରେ, ନ୍ୟୁଜ୍ ତ ଆପଣମାନେ ଦେଖିପାରୁଥିବେ। ବାକି ଏଇ ରାସ୍ତାରେ ଆମେ ଯିବୁ କେମିତି? କେତେ ପାଣି ଦେଖନ୍ତୁ ଆପଣମାନେ। ଏଇଟା ହେଲା ଆମ ଗାଁର ଅବସ୍ଥା। ଆଉ ଆଗକୁ ଦେଖାଉଛି ସେଠି କେମିତି ପାଣି ଆସୁଛି, ଡ୍ରେନ୍ ଅଛି ନା ପକ୍କା ରାସ୍ତା। ଘରୁ ସାମାନ୍ୟ ଜଣେ, ଆମର ତ ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ନା, ତ ଘରୁ ଜଣେ ବାହାରକୁ ଯିବ ମାନେ କେମିତି ଯିବ? ପାଣି କେତେ, ଡ୍ରେନ୍ ହିଁ ନାହିଁ। ଏଇଟା ସବୁ ଆମ ନିଜେ ଯାହା ବି କରିଛୁ ନାଳ ଏଙ୍କା ଆମେ ନିଜେ କରିଛୁ। ବାକି କିଛି ସରକାର ତରଫରୁ କିଛି ହିଁ ନାହିଁ। ଦେଖନ୍ତୁ କେମିତି ଏତିକି ଜୋରରେ ପାଣି, ମାନେ ଏଇପଟ ସାଇଡ଼୍ରେ ଡ୍ରେନ୍ ହିଁ ନାହିଁ। ଦେଖନ୍ତୁ କେତେ, ମାନେ କ'ଣ କହିବି ଆଉ। ଦେଖନ୍ତୁ କେମିତି ପାଣି ଛିଡ଼ା ହେଇଛି ଆମର, ମାନେ ଆଣ୍ଠିଏ ପାଣି ପୁରା। ଆମର ଏଇଟା ସାସଂର ବାଲେଶ୍ୱର ଡିଷ୍ଟ୍ରିକ୍ଟ ରେମୁଣାର ସାସଂର 4 ନମ୍ବର ୱାର୍ଡ଼ ଆମର ଏଇଟା ବାଲେଶ୍ୱର ସଦର ଏଇଟା। ବାକି ପାଣି ଏପଟେ କଟୁଛି, ନା ଡ୍ରେନ୍ ନା କିଛି ନାହିଁ ଆମର ଏପଟେ। ଏତିକି ରାସ୍ତାରେ ଗୋଟେ ପକ୍କା ରାସ୍ତା ହେଲେ ଡ୍ରେନ୍ ସାଇଡ଼୍ରେ ଯାହା ପାଣି ଯାଇକି କଟିଯାଆନ୍ତା। କେତେ ପାଣି ଦେଖନ୍ତୁ, ପାଣି ମାନେ ପ୍ରବଳ। ପାଣି ଏପଟେ କଟୁଛି, ଡ୍ରେନ୍ ଅଛି ନା କ'ଣ ଅଛି? କିଛି ନାହିଁ। ଖାଲି ନାଁକୁ ଡବଲ ଇଞ୍ଜିନ୍ ସରକାର, ହେଲେ କାମ କିଛି ନାହିଁ। ଖାଲି ଭୋଟ୍ ମାଗିବା ପାଇଁ 5 ବର୍ଷକୁ ଥରେ ପଳେଇ ଆସୁଛନ୍ତି ଭୋଟ୍ ମାଗିବା ପାଇଁ। ଭାଇ ଭୋଟ୍ ଦିଅ, ଆମେ ଏଟା କରିଦେବୁ, ଆମେ ସେଟା କରିଦେବୁ। ଦେଖନ୍ତୁ ପାଣି କେତେ ଦେଖନ୍ତୁ। କ'ଣ କରିବା ତାହେଲେ? ଆମେ ତ ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଘରୁ ବାହାରିକି ଯିବା କେମିତି? ବିଲବାଡ଼ି ତ କଥା ଅଲଗା, ବାକି ଆମ ସାହିର ପରିସ୍ଥିତି ଏଇଆ। ସେଠି ତ ଆହୁରି ପାଣି, ମାନେ ଦେଖନ୍ତୁ ଟୋଟାଲ୍ ପାଣି। ଆମର ଖାଲି ଏଠି ପାଣି। ଭାଇର ଅଟୋଟା ଛିଡ଼ା ଯାଇଛି। ବାକି କ'ଣ ଆଉ କହିବି, କିଛି କହିବାର ହିଁ ନାହିଁ ମୋର। ଯଦି ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯାହାର ପରିସ୍ଥିତି ଏମିତି, ଦୟାକରି କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କରିବା ତ ଦୂରର କଥା, ବାକି ସେୟାର କରନ୍ତୁ ବହୁ ମାତ୍ରାରେ, ଯେମିତି କିଛି ଗୋଟେ କାହା ପାଖରେ ଏମିତି ବଡ଼ ଲୋକଙ୍କ ପାଖରେ ପହଞ୍ଚୁ ଯାହାକି ଆମର ସଲ୍ୟୁସନ୍ ହେଇପାରିବ।